ଆମର ଏଇଟା ସାହସପୁରା ଗ୍ରାମ ପଞ୍ଚାୟତର ଗଜେନ୍ଦ୍ର ସାହୁଙ୍କ ପ୍ରସିଦ୍ଧ ତିଳୁ ଖଜା। ଆଗକୁ ଆସୁଛି ମକର ସଂକ୍ରାନ୍ତି, ଏନେଇ ଗୋଟିଏ ପରିବାର ତିଳଉ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାହସପୁରା ଗାଁରେ। ଏହି ଗ୍ରାମର ଗଜେନ୍ଦ୍ର ସାହୁଙ୍କ ପରିବାର ତିଳଉ କରିବାରେ ଲାଗି ପଡ଼ିଛନ୍ତି। ଚାରିଟି ଫ୍ଲେଭରରେ ତିଆରି କରୁଥିଲା ବେଳେ ବର୍ତ୍ତମାନ ବଜାରରେ ଏହାର ଅଧିକ ଚାହିଦା ରହିଛି, ଯେଉଁଥିପାଇଁ ବାଲେଶ୍ୱର ଖନ୍ତାପଡ଼ା ବାହାନଗା ଅଞ୍ଚଳରେ ଏହି ତିଳଉ କିଣିବା ପାଇଁ ଲୋକମାନେ ଆଡ଼ଭାନ୍ସ ମଧ୍ୟ ଦେଇଛନ୍ତି। ଇଏ ଗୋଟେ ବର୍ଷକର ବେପାର ଚାଲେ, ଆଉ ଆମେ ବର୍ଷକରେ ଗୋଟେ ବେପାର କରି 10-12 ବର୍ଷ ହେଲା ଏଇ ବେପାର କରୁଛୁ। ଆଉ ଅନ୍ୟାନ୍ୟ ମିଠା କାମ ମୋର ଇଏ କାମ ସରିଗଲା ପରେ ମିଠା କାମ କରତେ ଯାଏ। ମକର ସଂକ୍ରାନ୍ତି ପାଇଁ ଆମେ ଏଇଟା ତିଆରି କରୁଛୁ। କ'ଣ ସେଇଟା? ଏଇଟା ତିଳୁ। ହଁ, 60-70 କ୍ୱିଣ୍ଟାଲ ଅର୍ଡ଼ର ଅଛି। ଏଇଟା ଖନ୍ତାପଡ଼ା କରୁଥିବୁ, ଆର ଖନ୍ତାପଡ଼ା ବା ହେଉଛି ଆମର ବାହାନଗା, ଗୋପାଳପୁର, ସଂଚାଳିଆ, ଚୁଡ଼ିଓଡ଼ିଆ, ଆଉ ବାଜ୍ୟପୁର, ଏଇ ଲାଇନ ସବୁ ଯାଏ। ଚିନିର ହୁଏ ଅଲଗା, ଗୁଡ଼ରୁ ଅଲଗା ହୁଏ। ପାଗ ଦେଲା ପରେ ଏଠି ଢଳା ଯିବ, ସେ ଢଳା ହେଲା ପରେ ଏଠି ଖଞ୍ଚା ଯିବ, ଖଞ୍ଚା ହେଲା ପରେ ଏଠି କଟା ଯିବ, କଟା ହେଇକି ଏଠି ସବୁ ଗୁଟି ହେଇଗଲା ପରେ ଏଠି ସେକା ଯିବ, ତାପରେ ମାଲ ବାହାରିବ। ଆମ ବାଲେଶ୍ୱର ଜିଲ୍ଲାରେ ମକର ସଂକ୍ରାନ୍ତି ଉପଲକ୍ଷେ ମାନେ ତିଳୁ ବା ଖଜାର ବ୍ୟବହାର ହୁଏ ପୂଜା ପାଇଁ। ତ ସେଥିପାଇଁ ଆମର ଏଠି ଅର୍ଡ଼ର ଦିଅନ୍ତି ଦୋକାନମାନେ, ଯେତିକି ଦୋକାନୀ ସବୁ ଅଛନ୍ତି ସମସ୍ତେ ଅର୍ଡ଼ର ଦିଅନ୍ତି। ଆଉ ଅର୍ଡ଼ର ଅନୁଯାୟୀ ଆମର ସବୁ ପ୍ରସ୍ତୁତ ହୁଏ ତିଳୁ, ଆଉ ଚାଲିଛି ଆଉ ବିଭିନ୍ନ କ୍ୱାଲିଟିର ବିଭିନ୍ନ ମାନେ ଫ୍ଲେଭର ଅନୁଯାୟୀ ଯେଉଁ ଅନୁଯାୟୀ ଅର୍ଡ଼ର ଦିଅନ୍ତି ସେଇ ଅନୁଯାୟୀ ତିଆରି ହୁଏ। ହଁ, ବର୍ତ୍ତମାନ ଆମର ତ 4 ପ୍ରକାରରେ ତିଆରି ହେଉଛି। ଗୋଟେ ଆପଣ ଦେଖିଲେ ମାନେ ଗୁଡ଼ରେ, ଗୋଟେ ଚିନିରେ, ଆଉ ଗୋଟେ କମଳା କଲର୍, ଆଉ ଗୋଟେ ମାନେ ହଳଦୀ କଲର୍, ଏଇ 4 ପ୍ରକାର ବର୍ତ୍ତମାନ ଚାଲିଛି। ହଁ, ଆରମ୍ଭ ତ ଆମକୁ ମିନିମମ 20-25 ଦିନ ପୂର୍ବରୁ କରିବାକୁ ପଡ଼ୁଛି, ନହେଲେ ମାଲ କରିକି ସମସ୍ତଙ୍କୁ ଦେଇ ହେବନି ସମୟରେ, ଠିକ୍ ସମୟରେ। ବଜାର କହିବାକୁ ଗଲେ ଆମର ଏପଟେ ଗୋପାଳପୁର, ବାହାନଗା, ଖନ୍ତାପଡ଼ା, ପଣପଣିଆ, ସନ୍ତ୍ରାଓଡ଼ିଆ, ବାସୁଦେବପୁର, ଏତେ ବାଟ ପର୍ଯ୍ୟନ୍ତ ଯାଏ ଆଉ। ଏଥିରେ ମୋ ବାପା ମା, ଆଉ ମୋ ପିଇସୀଙ୍କ ପୁଅ, ଆଉ ମୋ ସାଙ୍ଗ, ଏମିତି ଆଉ ଆମେ 4-5 ଜଣ ପାରିବାରିକ ଲୋକ ଲାଗିକି ସବୁ କରୁଛୁ ଆଉ। ବାପା ପାଗ ଧରନ୍ତି, ଆମେ ମୁଁ ମୋ ସାଙ୍ଗ କି ମୋ ଭାଇ ପିଇସୀ ପୁଅ ଭାଇ ଆମେ ସମସ୍ତେ ସବୁ ମାନେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ ଖଞ୍ଚା କି କଟା ସେକା ଏସବୁ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସବୁ ମିଶିକିରି କାମ କରନ୍ତି। ମକର ସଂକ୍ରାନ୍ତି ପାଇଁ ଆମର ତିଳଉ ତିଆରି ହୁଏ ଆଉ, ଗୁଡ଼ ଖଜା ଆଉ ଚିନି ଖଜା। ଆମେ 21 ତାରିଖ ପାଖରୁ ଆରମ୍ଭ ହେଲା। ଯଦି ଗୁଡ଼ ଖଜା ହେଲେ ଗୁଡ଼ରେ ତିଆରି କରୁ, ଚିନି ଖଜା ଚିନିରେ ତିଆରି କରୁ, ଆମେ ସବୁ ସପରିବାର ମିଶିକି ତିଆରି କରୁ। ଏମିତି ବାହାରୁ ବି ଲୋକ ଆସନ୍ତି ତିଆରି କରିବା ପାଇଁ, ଏମିତି ସ୍ୱର, ଭଦ୍ରକ, ନୀଳଗିରି, ମାର୍କୁଣା, ବରି, ଆମର ଅଞ୍ଜି, ସାସପରା, ଅଭଣା, ଏମିତି ସବୁ ଆଉ ସ୍ୱର ସପ୍ଲାଏ ପଳେଇଲାଣି। ମକର ସଂକ୍ରାନ୍ତି ପାଖି ଆସିଲାଣି ତ, 8 ତାରିଖ ହେଲାଣି, ପଳେଇଲାଣି। ଆଉ ଅଧା ଅଧି ଲୋକ ଅଛନ୍ତି ନେବା ପାଇଁ ଆଉ, ଦୂର ଦୂର ଲୋକ ନେଇ ଲୋକ ଆମ ପାଖରୁ ମୋ ପାଣି ରେଟ୍ ନେଇକି ସେମାନେ ବିକନ୍ତି। ଯେମିତି ଗୁଡ଼ ଚିନି କିଣିକି ସେମିତି ଲୋକ ମଜୁରୀ କାମ କରୁଛନ୍ତି, ତାପରେ ରେଟ୍ କରାଯାଏ ଆଉ।